ଯେହେତୁ ଦେଶର ଚତୁର୍ଥ ଧନୀ ବ୍ୟକ୍ତି ଭାବରେ ଜଣାଶୁଣା ବିଲ୍ ଗେଟ୍ସ ଏବଂ ଆଜି ଗତକାଲି ରାତିରେ ହିଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓଡ଼ିଶାର ରାଜଧାନୀ ଏବଂ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରୁଛନ୍ତି। ସିଧାସଳଖ ଆପଣଙ୍କୁ ଭିଜୁଆଲ୍ ଦେଖାଇବୁ। ଏ ଭିଜୁଆଲ୍ ହେଉଛି ମା ମଙ୍ଗଳା ବସ୍ତିର ଭିଜୁଆଲ୍, ଯେଉଁ ବସ୍ତିରେ ଯେଉଁ ମହିଳାମାନେ ରହିଛନ୍ତି ବିଭିନ୍ନ ଯୋଜନାରେ ସାମିଲ ହୋଇଥିବା, ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାମାନେ ବର୍ତ୍ତମାନ ବିଲ୍ ଗେଟ୍ସଙ୍କ ସହିତ ଆଲୋଚନା କରୁଛନ୍ତି। ପାଖାପାଖି 8:25ରେ ବିଲ୍ ଗେଟ୍ସ ଏହି ମା ମଙ୍ଗଳା ବସ୍ତିରେ ପହଞ୍ଚିଥିଲେ। ପାଖାପାଖି ଅଧଘଣ୍ଟେ 45 ମିନିଟ୍ର ବ୍ୟବଧାନ ଭିତରେ ସେ ମଙ୍ଗଳା ବସ୍ତି ପୁରା ବୁଲିଛନ୍ତି ଏବଂ ଦେଖିଛନ୍ତି ଯେଉଁ ମହିଳାମାନେ ରହିଛନ୍ତି ବସ୍ତିରେ ସେମାନଙ୍କର ସୁବିଧା ଅସୁବିଧା ଏବଂ ସେମାନଙ୍କର ଆବଶ୍ୟକ ହେଉଥିବା ଯୋଜନା, ସରକାରଙ୍କ ଦ୍ୱାରା ହୋଇଥିବା ଯୋଜନା ଗୁଡ଼ିକ ମଧ୍ୟ ସେ ସବୁ ବିଷୟରେ ଆଲୋଚନା କରିଛନ୍ତି। ଏବେ ମଧ୍ୟ ତାଜା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ବସ୍ତିର ଯେଉଁ ମହିଳାମାନେ ରହିଛନ୍ତି ତା ସହିତ ବିଭାଗର ସଚିବ କୁହନ୍ତୁ, ବିଭାଗୀୟ ମୁଖ୍ୟ କୁହନ୍ତୁ, ସମସ୍ତଙ୍କ ସହିତ ଗୋଟିଏ ଆଲୋଚନା କରୁଛନ୍ତି। ପାଖାପାଖି 20 ମିନିଟ୍ର ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ କରୁଛନ୍ତି। ଯାହା ସୂଚନା ଆମ ପାଖକୁ ମିଳିପାରୁଛି ଯେ ଯେଉଁ ଯୋଜନା ଗୁଡ଼ିକ ରହିଛି, ମିଶନ ଶକ୍ତି କଥା କୁହନ୍ତୁ, ଜାଗା ମିଶନ କଥା କୁହନ୍ତୁ, ବା ରାଜ୍ୟ ସରକାରଙ୍କର ବିଭିନ୍ନ ଅନ୍ୟ ଯୋଜନା ଗୁଡ଼ିକ କଥା କୁହନ୍ତୁ, ସେ ବିଷୟରେ ଆଲୋଚନା କରୁଛନ୍ତି। ସରକାରଙ୍କର ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନା ଗୁଡ଼ିକ ସଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ଲୋକମାନଙ୍କର ଅସୁବିଧା କ'ଣ ରହିଛି, ଏ ଯୋଜନାକୁ ଯଦି ସଫଳତା ପୂର୍ବକ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରୁଛି ତାହା ମଧ୍ୟ ଅନ୍ୟଆଡ଼େ କେମିତି ପରିଚାଳିତ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା ହୁଏତ ଏ ବିଷୟରେ ମଧ୍ୟ କରୁଥାଇ ପାରନ୍ତି। ପାଖାପାଖି 20 ମିନିଟ୍ର ଇଏ ଆଲୋଚନା ରହିଛି। ପୁରା ବସ୍ତି ମଧ୍ୟ ପୂର୍ବରୁ ଭିଜୁଆଲ୍ ଦେଖାଉଥିଲୁ, ପୁରା ବସ୍ତି ବୁଲିଥିଲେ 15-20 ମିନିଟ୍ ଏବଂ ଏ ମହିଳାମାନେ ଯେଉଁମାନେ ରହିଛନ୍ତି ଜଣେ ତାଙ୍କ ସହିତ ମଧ୍ୟ ରହିଛନ୍ତି, ଯେଉଁମାନେ ଏ ବିଷୟରେ ନୋଟ୍ ଆଉଟ୍ ମଧ୍ୟ କରୁଛନ୍ତି ଯେ କେଉଁ କେଉଁ ବିଷୟ ନେଇ ଓଡ଼ିଶାର ମହିଳାମାନଙ୍କ ପାଖରେ ଏବେ ଅସୁବିଧା ରହିଛି ଏବଂ କେଉଁ କେଉଁ ମହିଳାମାନଙ୍କ ପାଖରେ ବର୍ତ୍ତମାନ ସୁବିଧା କ'ଣ ରହିଛି ତା ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ପାଖାପାଖି ବସ୍ତିର ମହିଳାମାନଙ୍କ ପାଖରେ ପାଖାପାଖି ଅଧଘଣ୍ଟା ଧରି ଆଲୋଚନାରେ ସାମିଲ ହୋଇଛନ୍ତି ବିଲ୍ ଗେଟ୍ସ। ଏଇଠୁ ସିଧାସଳଖ କୁହାଯାଉଛି, ଯାହା ସୂଚନା ରହିଛି, ଯେ ଆଜି ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସମୟ ନିର୍ଦ୍ଧାରିତ ଏପର୍ଯ୍ୟନ୍ତ ଟିମ୍ ଜଣାଇ ନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ରାଜ୍ୟପାଳଙ୍କ ସହିତ ମଧ୍ୟ ଭେଟିପାରନ୍ତି ବିଲ୍ ଗେଟ୍ସ। ତା ସହିତ ଟ୍ରାଇଡେଣ୍ଟ କଲେଜ ମଧ୍ୟ ଯିବେ, କିଟ୍ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ପିଲାମାନଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ସେ ଆଲୋଚନା ସମୟରେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍, ଶିକ୍ଷା ବ୍ୟବସ୍ଥା କେମିତି ରହିଛି ତା ଉପରେ ମଧ୍ୟ ଆଲୋଚନା କରିବେ। ପାଖାପାଖି ଗୋଟିଏ ଦିନ ବିଲ୍ ଗେଟ୍ସ ଯେତେବେଳେ ଆଜି ଆସିଛନ୍ତି ଓଡ଼ିଶା ଏବଂ ଖାସ୍ କରି ଭୁବନେଶ୍ୱର ବୁଲିବା ଭିତରେ ଓଡ଼ିଶାର ମହିଳା ଶିକ୍ଷା ବ୍ୟବସ୍ଥା, ଖାସ କରି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ କୃଷି ବିଭାଗରେ ଏଆଇ ସିଷ୍ଟମ୍ ଲାଗୁ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇପାରେ। ଏ କଥା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ କମଳାକାନ୍ତ ଜଣାପଡ଼ିବ ଯେ ବିଲ୍ ଗେଟ୍ସଙ୍କର ଇଏ ଯେଉଁ ଗୋଟେ ଦିନିଆ ଗସ୍ତ ଓଡ଼ିଶାକୁ, ଖାସ୍ କରି ଭୁବନେଶ୍ୱରକୁ ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ଆଉ କିଛି ସମୟ ପରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ଯେଉଁ ମହିଳାମାନେ ତାଙ୍କ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି, ବସ୍ତି ବାସିନ୍ଦାମାନେ ଯେଉଁମାନେ ଆଲୋଚନାରେ ସାମିଲ ହୋଇଛନ୍ତି ସେମାନଙ୍କୁ କ'ଣ ପଚାରିଛନ୍ତି ବିଲ୍ ଗେଟ୍ସ ଏବଂ ଆଉ କିଛି ସୁବିଧା, ଆଉ କିଛି ଯୋଜନା ଏ ବାବଦରେ ଆଲୋଚନା କରିଛନ୍ତି କି, ଏ ତମାମ ବିଷୟରେ ହୁଏତ ପ୍ରତିକ୍ରିୟା ସେମାନେ ମଧ୍ୟ ଦେଇପାରନ୍ତି ଏବଂ ଇଏ ମଧ୍ୟ ଦେଖୁଛନ୍ତି ଯେ କେଉଁଭଳି ଭାବରେ ମହିଳାମାନେ ବର୍ତ୍ତମାନ ଆଲୋଚନା ପରିସରଭୁକ୍ତ ହୋଇଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଏଜେ ଭିଜୁଆଲ୍ ମାଧ୍ୟମରେ ପୁରା ମା ମଙ୍ଗଳା ବସ୍ତି ବୁଲିଛନ୍ତି, ପାଖାପାଖି ଅଧଘଣ୍ଟା ବୁଲିଛନ୍ତି, ପ୍ରତ୍ୟେକଟି ଘରକୁ ମଧ୍ୟ ବିଲ୍ ଗେଟ୍ସ ଯାଇଛନ୍ତି ଏବଂ ମହିଳାମାନଙ୍କ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ସମ୍ପର୍କରେ ଜାଣିବା ଯେ ପ୍ରକୃତରେ ବିଲ୍ ଗେଟ୍ସ କ'ଣ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ, ମା ମଙ୍ଗଳା ବସ୍ତିରୁ ସିଧାସଳଖ ଦୃଶ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।